ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବିସ୍କିଟ୍ ବନେଇବାକୁ ଯାଉଛେ, ଯେଉଁଟା ଛୋଟ ପିଲାଙ୍କୁ ନିଶ୍ଚିତ ପସନ୍ଦ ଆସିବ ଏବଂ ଏଇଟା ଆପଣଙ୍କର ହେଲ୍ଦି ଭର୍ସନରେ ରହିବ। ତ ଆଜି ଆମେ ବନାଉଛେ ଅଟା ଏବଂ ମାଣ୍ଡିଆରେ ତିଆରି ହୋଇଥିବା କୁକିଜ୍ କିମ୍ବା ବିସ୍କୁଟ୍। ସେଥିପାଇଁକି ପ୍ରଥମେ ଗୋଟେ ବାଉଲ୍ ନେବା, ଯେଉଁଥିରେ ମୁଁ ଗୋଟେ ବଡ଼ ଚାମଚ ଏଠି ନେଇଛି ଘିଅ। ତାପରେ ଏଠି ମୁଁ ଆଡ଼୍ କରୁଛି 1ରୁ 2ଟା ବଡ଼ ଚାମଚ ଏଠି ଗୁଡ଼। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଆମେ ଏଠି ହେଲ୍ଦି ଭର୍ସନ କରୁଛେ, ଏଥିପାଇଁକି ମୁଁ ଏଠି ଗୁଡ଼ ନେଇଛି। ଗୁଡ଼ ଏବଂ ଘିଅକୁ ଭଲ ଭାବରେ ମିଶାଇ ନେବେ, ହେଲେ ଆପଣଙ୍କର ଯେଉଁ ଗୁଡ଼ ଅଛି, ଏହା ଘିଅ ସହିତ ପୁରା ଭଲ ଭାବରେ ମିଶିକି ମେଲ୍ଟ ହେଇଯିବ। ଆପଣ ଯଦି ଚିନି ନେଉଛନ୍ତି, ତାହେଲେ ଚିନିକୁ ଆପଣ ଚେଷ୍ଟା କରିବେ ଗ୍ରାଇଣ୍ଡ କରିକି ନେବା ପାଇଁ ତା'ର ପାଉଡ଼ର ଭର୍ସନଟା, ହେଲେ ଆପଣଙ୍କ ଚିନି ଜଲ୍ଦିରୁ ଜଲ୍ଦି ଘିଅ କିମ୍ବା ବଟରରେ ମିଶିଯିବ ଏବଂ ଆପଣଙ୍କର ଯେଉଁ ବିସ୍କୁଟ ଅଛି, ଏହା ଜଲ୍ଦି ତିଆରି ମଧ୍ୟ ହେଇଯିବ। ତ ଦେଖନ୍ତୁ, ଏଇଠି ମୋର ଗୁଡ଼ ଏବଂ ଘିଅ ମିଶିଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ନେବି ମାଣ୍ଡିଆର ପାଉଡ଼ର ଏବଂ 2ଟା ବଡ଼ ଚାମଚ ନେବି ଏଠି ଆମର ନର୍ମାଲ ଅଟାର ପାଉଡ଼ର। ଆପଣ ଯଦି ଚାହିଁବେ, ତାହେଲେ ଆପଣ ମାଣ୍ଡିଆ ଏବଂ ଅଟାକୁ ଭଲ ଭାବରେ ଛାଣିକି ମଧ୍ୟ ନେଇପାରିବେ। ଏହା ସହିତ ସ୍ୱାଦ ହିସାବରେ କିମ୍ବା ଗୋଟେ ପିଞ୍ଚ ଆପଣ ଲୁଣ ଆଡ଼୍ କରିପାରିବେ, ହେଲେ ଆପଣଙ୍କର ଯେଉଁ ବିସ୍କୁଟ ଅଛି, ଏହାର ଟେଷ୍ଟ ବଢ଼ିଯିବ। ଏହାପରେ ଆପଣଙ୍କ ହାତ ସାହାଯ୍ୟରେ ଆପଣ ଏଇ ଯେଉଁ ଅଟା ଏବଂ ଆମ ଘିଅ ଏବଂ ଗୁଡ଼କୁ ଭଲ ଭାବରେ ମିଶାଇକି ଗୋଟେ ଅଟା ତିଆରି କରିବେ। ଆପଣଙ୍କର ଯଦି ଦେଖୁଛନ୍ତି ଅଟା ଭଲ ଭାବରେ ହେଉନି, ତାହେଲେ ଏହି ସମୟରେ ଆପଣ ଆଉ ଗୋଟେ ଚାମଚ ଘିଅ ଦେଇପାରିବେ। ଗୋଟେ ଚାମଚ ଘିଅ ଦେଇଦେଲେ ଆପଣଙ୍କର ଅଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଯେମିତି ମୁଠା କରି ନେଉଛି, ସେଇ ପ୍ରକାର ଆପଣଙ୍କର ହେବ। ଏହାପରେ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ନେଇକି ଆପଣଙ୍କର ଏହି ଅଟା ରଖିପାରିବେ। ଏହି ବିସ୍କୁଟ ବନାଇବା ପାଇଁ ହେଲେ ଆମକୁ କ୍ଷୀର କିମ୍ବା ପାଣିର ଜମା ବି ଆବଶ୍ୟକତା ହୋଇନି। ଯେତିକି ସମୟ ପାଇଁକି ଆମେ ଏଠି ଆମ ଅଟାକୁ ଫ୍ରିଜରେ ରଖିଛେ, ସେହି ସମୟରେ ଆମେ ଗ୍ୟାସ୍ରେ ଆମର ଗୋଟେ ପ୍ୟାନ୍ ବସେଇଦେବା ଏବଂ ତା ଭିତରେ ଗୋଟେ ଜାଲି ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ଆମେ ଗୋଟେ ପ୍ଲେଟ୍ରେ ଆମର ଘିଅ ଲଗେଇକି ରଖିଦେବା ଏବଂ ତାପରେ ଆମର ଯେଉଁ ଅଟା ଅଛି, ତାକୁ କାଢ଼ିକି ଛୋଟ ଛୋଟ ଗୁଳା କରିକି ହାତ ମଝିରେ ଟିକେ ଚିପିକି ଆମେ ଯେଉଁ ପ୍ଲେଟ୍ରେ ଘିଅ ଲଗେଇ ପ୍ରସ୍ତୁତ କରିଥିଲେ, ସେଇଥିରେ ରଖିଦେବା। ଏହାପରେ ଆମେ ଆମ ପ୍ୟାନ୍ରେ ଯେଉଁ ପ୍ଲେଟ୍ଟା ଆଡ଼ଜଷ୍ଟ ହେଉଛି, ସେଇ ପ୍ଲେଟ୍ଟାକୁ ଏମିତି ରଖିକି 15ରୁ 20 ମିନିଟ୍ କିମ୍ବା 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ବେକ୍ ହେବାକୁ ଦେବା। ତାପରେ ଦେଖିବେ କି ଆପଣଙ୍କର ଏ ଯେଉଁ ବିସ୍କୁଟ ଅଛି, ଏହା ପ୍ରସ୍ତୁତ ହୋଇଯିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର।